ବାହାରୁ ଆମେ ପଳେଇ ଆସିଲୁଣି ନା, ବାହାର ବି ହେବ ତୁମେ ଦେଖନ୍ତୁ ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ବିଶାଖା ମ୍ୟୁଜିୟମ, ଯେଉଁଟାକି ବିଶାଖାପାଟନାମର ସମସ୍ତ ଐତିହାସିକ ଜିନିଷ ଗୁଡ଼ା ଚାଲିତ ରହିଛି। ଆମେ ଭାବିଲୁ ତା ଉପରେ ମଧ୍ୟ ଏକ ଭିଡ଼ିଓ କରିବା ପାଇଁ, ତ ସମୟ ନଷ୍ଟ ନକରି ଚାଲନ୍ତୁ ଦେଖିବା ବିଶାଖା ମ୍ୟୁଜିୟମ। ତ ଆଜି ଯେଉଁ ଭିଡ଼ିଓଟିରେ ଆମେ ଆପଣମାନେ ଦେଖିବେ ସେଇଟା ହେଉଛି ବିଶାଖା ମ୍ୟୁଜିୟମ, ସେଇଟା ସେଇ ଆର୍କେ ବିଚ୍ ପାଖରେ ଅବସ୍ଥିତ। ଚାଲନ୍ତୁ ଆମେ ବର୍ତ୍ତମାନ ରେଡ଼ି ହୋଇଯାଇଛୁ, ପୁଣି ଦେଖା ହେବ ସେ ବିଶାଖା ମ୍ୟୁଜିୟମ ପାଖରେ। ଚାଲନ୍ତୁ ଦେଖନ୍ତୁ ଆମେ ଆସିକି ବର୍ତ୍ତମାନ ବିଶାଖା ମ୍ୟୁଜିୟମ ପାଖରେ ପହଞ୍ଚିଗଲୁଣି। ଚାଲନ୍ତୁ ଥରେ ତା ଭିତରେ ଦେଖିବା କ'ଣ ଅଛି ତା ଭିତରେ। ଚାଲନ୍ତୁ ଏଇଟା ତାର ଫ୍ରଣ୍ଟ ପୁରା ରୋଡ଼ଟା ବିଶାଖା ମ୍ୟୁଜିୟମ, ଯେଉଁଟାକି ୟା ଭିତରେ ସିଟିର ସମସ୍ତ ଐତିହାସିକ ଜିନିଷ ଗୁଡ଼ା ରହିଛି। ଆମେ ବର୍ତ୍ତମାନ ତା ଫ୍ରଣ୍ଟରେ ଅଛୁ, ବର୍ତ୍ତମାନ ଟିକେଟ୍ କାଉଣ୍ଟରକୁ ଆମେ ଯିବୁ। ଟିକେଟ୍ କାଉଣ୍ଟର ଦେଖନ୍ତୁ, ଦେଖନ୍ତୁ ଆମେ ବର୍ତ୍ତମାନ ତା ଭିତରକୁ ପ୍ରବେଶ କରୁଛୁ ବିଶାଖା ମ୍ୟୁଜିୟମ। ଚାଲନ୍ତୁ ବର୍ତ୍ତମାନ ତା ଭିତରଟା ଆଗେ ଦେଖିବା, ତାପରେ ବାହାରେ ବହୁତ ଗୁଡ଼ିଏ ଜିନିଷ ରହିଛି ସେଗୁଡ଼ା ମଧ୍ୟ ଦେଖିବା। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ଡିଫେନ୍ସର ସିମ୍ବଲ ଗୋଟେ ରହିଛି, ଏଇଟା ବହୁତ ଗୁଡ଼ିଏ ଜିନିଷ ରହିଛି ଆ ଭିତରେ ଦେଖିପାରୁଥିବେ। ଯାହା ଯେ ଭିତରେ ଦେଖନ୍ତୁ, ଏଇଟା ଗୋଟେ ହେଲିକପ୍ଟର କେମିତି ଲ୍ୟାଣ୍ଡ କରିଯାଇଛି। ଲେଡ଼ି ଅଫ୍ ଦ ଓସନ୍ ଏଇଟା ଗୋଟେ ଷ୍ଟାଚ୍ୟୁ ଅଛି ଦେଖନ୍ତୁ,
ଫାଷ୍ଟର ଭିଉଟା ମୁଁ ସବୁ ଦେଖେଇ ଦେଉଛି ଆପଣଙ୍କୁ ଏକାଥରେ ଦେଖନ୍ତୁ। ବାହାରୁ ଆମେ ପଳେଇ ଆସିଲୁ ନା ବାହାର ବି ହେଉଛି ଦେଖନ୍ତୁ। ମେରାଇନ୍ କମାଣ୍ଡୋ ଦେଖାଇଛି ଆମେ ବର୍ତ୍ତମାନ ଆସିକି ବାହାରେ ପହଞ୍ଚିସାରିଲୁଣି। ତା ଭିତରେ ଆକ୍ଚୁଆଲି ମନା କଲେ ଯେ ଟ୍ରିପ୍ ପ୍ରୋହିବିଟେଡ୍ ଲେଖା ହେଇଛି ଫଟୋଗ୍ରାଫି କରିହେବନି, ତ ରହିଗଲା ସୁଟିଂ କରିହେଲାନି, ବହୁତ ଜିନିଷ ରହିଗଲା ଯେଉଁଟା ମୁଁ ଦେଖିପାରିନି। ବର୍ତ୍ତମାନ ବାହାର ବି ଦେଖନ୍ତୁ ସବୁ ଝୁଲି ବି ଲାଗିଛି, ଦେଖିପାରୁଛ ଛୋଟ ଛୁଆଙ୍କ ପାଇଁ ସବୁ ଝୁଲି ଲାଗିଛି ଖେଳିବା ପାଇଁ। ବହୁତ ପୁରୁଣା ହେଇଗଲାଣି ପାର୍କ ଭଳିଆ, ତ ସେଥିପାଇଁ ଟିକେ ଗଛ ଗଛ ଟିକେ ବଣ ଭଳିଆ ହେଇଗଲାଣି। ତ ଦୋଳି ଦେଖିକି ଆମର ବି ମନ ହେଲା ଟିକେ ଦୋଳିରେ ବସିବା ପାଇଁ, ଆମେ ବି ବସିଯାଇ ଦୋଳିରେ। ତ ଆମେ ୟା ଭିତରେ ବହୁତ ସମୟ ଅତିବାହିତ କଲୁ, ଏ ବର୍ତ୍ତମାନ ଏଇ ଜାଗାରୁ ଆମେ ବିଦାୟ ନେବୁ। ବିଶାଖା ମ୍ୟୁଜିୟମ ଦେଖନ୍ତୁ, ଯେଉଁପଟେ ଆସିଲୁ ଆମେ ସେଇପଟେ ପୁଣି ଯାଉଛୁ। ଏଇଟା ତାର ଗୋଟିଏ କୋଣର ଦୃଶ୍ୟଟା ଦେଖନ୍ତୁ ଲାଷ୍ଟ ଟାଇମ୍ରେ ଦେଖିପାରୁଛୁ। ଏଇଠି ଆମେ ଆସିଥିଲୁ, ଏଇଟା ହେଉଛି ବିଶାଖା ମ୍ୟୁଜିୟମ। ତ ଆଉ ସମୟ ନାହିଁ ବର୍ତ୍ତମାନ ଆମେ ଏଠୁ ବାହାରି ଯିବା ପାଇଁ, ଏଇଠୁ ଭିଡ଼ିଓଟାକୁ ଆମେ ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ସେୟାର କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିବେ। ତ ଆମେ ଲାଷ୍ଟ ସିଗ୍ରେଟ୍ ପାରି ଚାଲୁଣି, ତ ଭିଡ଼ିଓଟାକୁ ଆମେ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ତ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍ତର ଜନନୀ।